ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସମସ୍ତଙ୍କୁ ସ୍ୱାଗତ। ଆମ ଓଡ଼ିଆ ପରମ୍ପରା ଏବଂ ସନାତନ ସଂସ୍କୃତିରେ ସପ୍ତାହର ପ୍ରତ୍ୟେକ ବାରର ଗୋଟିଏ ନିଜସ୍ୱ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କିନ୍ତୁ ଆଜି ଆମେ ଏମିତି ଗୋଟିଏ ଦିନ ବିଷୟରେ ଆଲୋଚନା କରିବା ଯାହାକୁ ନେଇ ଆମ ସମାଜରେ ଅନେକ ରହସ୍ୟ, ଭୟ ଏବଂ କଠୋର ନିୟମ ରହିଆସିଛି। ହଁ, ଠିକ୍ ଧରିଛନ୍ତି, ଆମେ କଥା ହେଉଛୁ ଶନିବାର ବିଷୟରେ। ସାଧାରଣତଃ ଶନିବାର ଶବ୍ଦଟି ଶୁଣିଲେ ହିଁ ମନରେ ଟିକେ ଅଜଣା ଆଶଙ୍କା ଆସିଯାଏ। ତେବେ ଆଜି ଆମେ ଦେଖିବା ଯେ ଏହି ଦିନଟି କେବଳ ପରମ୍ପରାର କଥା କହୁନାହିଁ, ବରଂ କର୍ମ ଏବଂ ନ୍ୟାୟର ପ୍ରତୀକ ଶନିଦେବଙ୍କ ବିଷୟରେ କିଛି ଗଭୀର ସତ୍ୟତା ମଧ୍ୟ ବୟାନ କରୁଛି। ତେବେ ଆସନ୍ତୁ ଏହି ରହସ୍ୟ ଉପରୁ ପର୍ଦ୍ଦା ହଟାଇବା। ଆମ ମନରେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚୟ ଆସେ, ଓଡ଼ିଆ ପରମ୍ପରାରେ ଶନିବାରକୁ କାହିଁକି ସବୁଠାରୁ ଅଧିକ ଭୟ କରାଯାଏ ଆଉ ସବୁଠାରୁ ଅଧିକ ଭୁଲ ବି ମଧ୍ୟ ବୁଝାଯାଏ? ଦେଖନ୍ତୁ, ସନାତନ ସଂସ୍କୃତି ଅନୁସାରେ ଶନିବାର ହେଉଛି ସିଧାସଳଖ ନ୍ୟାୟର ଦେବତା, ଶନିଦେବଙ୍କର ବାର। ଗୋଟିଏ ସାଧାରଣ ଧାରଣା ଅଛି ଯେ ଶନିଦେବଙ୍କ କୋପ ଦୃଷ୍ଟି ପଡ଼ିଲେ ଜୀବନରେ ଖାଲି ଦୁର୍ଦ୍ଦଶା ହିଁ ମାଡ଼ିଆସେ। ସେଥିପାଇଁ ତ ସୁଖଶାନ୍ତି ବଜାଇ ରଖିବାକୁ ଏହି ଦିନ କେତେ କ'ଣ କାମ କରିବାକୁ ବାରଣ କରାଯାଇଛି। କିନ୍ତୁ କଥା ହେଉଛି, ଏହି ଭୟ କ'ଣ ପ୍ରକୃତରେ ଯୁକ୍ତିଯୁକ୍ତ, ନା ଏହା ପଛରେ କୌଣସି ବଡ଼ ଜୀବନ ଦର୍ଶନ ଲୁଚି ରହିଛି? ଏହାକୁ ଠିକ୍ ଭାବେ ବୁଝିବା ପାଇଁ ଆମକୁ ଗୋଟେ ବହୁତ ପୁରାତନ ଆଉ ଚମତ୍କାର କାହାଣୀ ଶୁଣିବାକୁ ପଡ଼ିବ। ତେବେ ଆସନ୍ତୁ ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯେଉଁଥିରେ ରହିଛି ବ୍ୟବସାୟୀ ଧନେଶ୍ୱରଙ୍କ କାହାଣୀ। ଏହା ହେଉଛି ଅହଙ୍କାର ଆଉ ପରମ୍ପରା ମଧ୍ୟରେ ଥିବା ଏକ ସିଧାସଳଖ ସଂଘର୍ଷର କାହାଣୀ। ବହୁ ବର୍ଷ ତଳର କଥା। ଧନେଶ୍ୱର ନାମକ ଜଣେ ବ୍ୟବସାୟୀ ଥିଲେ। ସେ ଥିଲେ ଅତ୍ୟନ୍ତ ପରିଶ୍ରମୀ, କିନ୍ତୁ ନିଜ କର୍ମ ଉପରେ ତାଙ୍କର ଏତେ ଗର୍ବ ଥିଲା ଯେ ପୁରାତନ ଜ୍ଞାନ ବା ରୀତିନୀତି ତାଙ୍କ ପାଇଁ କେବଳ ଭ୍ରମ ଥିଲା। ସେ ସବୁବେଳେ ଗର୍ବର ସହ କହୁଥିଲେ ଯେ ଆରେ, ଏ ବାର ବ୍ରତ ବୋଲି କିଛି ନାହିଁ, ଏସବୁ ଖାଲି ମଣିଷ ମନର ଭ୍ରମ। ଦିନେ ଏକ ଶନିବାର ଦିନ ସେ ବଜାରକୁ ବାହାରିଲେ। ଘରୁ ଗୋଡ଼ କାଢ଼ିବା ବେଳେ ତାଙ୍କ ମା ତାଙ୍କୁ ତାଗିଦ କରି କହିଲେ, ଦେଖ, ଆଜି ଶନିବାର, ବଜାରରୁ ଭୁଲରେ ବି ଲୁହା, ସୋରିଷ ତେଲ କିମ୍ବା କଳା ରଙ୍ଗର କୌଣସି ଜିନିଷ ଆଣିବ ନାହିଁ, ଏହାଦ୍ୱାରା ଶନିଦେବ ରୁଷ୍ଟ ହେବେ। କିନ୍ତୁ ଧନେଶ୍ୱର ସେ ନିଜ ମାଙ୍କ କଥାକୁ ପୁରା ହସରେ ଉଡ଼ାଇଦେଲେ। ନିଜର ଏହି ଜିଦଖୋର ମନୋଭାବ କେତେ ବଡ଼ ବିପଦ ଆଣିପାରେ ତାହା ସେ ଆଦୌ କଳ୍ପନା ସୁଦ୍ଧା କରିନଥିଲେ। ଆଉ ତାପରେ ଯାହା ଘଟିଲା ତାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଆସନ୍ତୁ ଦେଖିବା ବିପର୍ଯ୍ୟୟ ଓ ଏହାର ପ୍ରତିକାର ବିଷୟରେ ଏବଂ କିପରି ଅପମାନର ଫଳ ତୁରନ୍ତ ମିଳିଥାଏ। ବଜାରରେ ପହଞ୍ଚି ଧନେଶ୍ୱର ସିଧା ସେହି ଜିନିଷଗୁଡ଼ିକ ହିଁ କିଣିଲେ ଯାହା ତାଙ୍କ ମା ବାରଣ କରିଥିଲେ। ବ୍ୟବସାୟ ପାଇଁ ଲୁହା, ଘର ପାଇଁ ସୋରିଷ ତେଲ ଆଉ ଶେଷରେ ଗୋଟିଏ କଳା ରଙ୍ଗର କମ୍ବଲ। କିନ୍ତୁ କର୍ମର ଫଳ କେତେ ଶୀଘ୍ର ମିଳେ ତାହା ଏବେ ଦେଖନ୍ତୁ। ସକାଳେ ସେ ଏହି ନିଷିଦ୍ଧ ଜିନିଷ କିଣିଲେ। ଖରାବେଳ ନହୁଣୁ ତାଙ୍କ ଗାଡ଼ିରୁ ଏକ ଲୁହା ରଡ୍ ଖସିଆସି ତାଙ୍କ ଗୋଡ଼ରେ ବାଜିଲା ଓ ସେ ଗଭୀର ଆହତ ହେଲେ। ସନ୍ଧ୍ୟା ପୂର୍ବରୁ ସେ ଆଣିଥିବା ସେହି ସୋରିଷ ତେଲ ପୁରା ତଳେ ଢାଳି ହୋଇ ନଷ୍ଟ ହୋଇଗଲା। ଆଉ ଦୁର୍ଦ୍ଦଶାର ସବୁଠୁ ବଡ଼ ଝଟକା ଲାଗିଲା ରାତିରେ, ଯେତେବେଳେ ତାଙ୍କ ଗୋଦାମ ଘରେ ଭୟାବହ ନିଆଁ ଲାଗିଗଲା। ମାତ୍ର କେଇଟା ଘଣ୍ଟା, ସେତିକି ଭିତରେ ତାଙ୍କର ସମ୍ପୂର୍ଣ୍ଣ ଆର୍ଥିକ ଓ ଶାରୀରିକ ସ୍ଥିତି ପୁରା ଭୁଷୁଡ଼ି ପଡ଼ିଲା। ଏହା ହିଁ ହେଉଛି ପରମ୍ପରାକୁ ଅଣଦେଖା କରିବାର ତୁରନ୍ତ ପରିଣାମ। ଧନେଶ୍ୱର ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। କାହିଁକି ଏମିତି ହେଲା ସେ ଆଦୌ ବୁଝିପାରୁନଥିଲେ। ଠିକ୍ ସେହି ସମୟରେ ଗାଁର ଜଣେ ବୟସ୍କ ତଥା ଜ୍ଞାନୀ ପଣ୍ଡିତ ଆସି ତାଙ୍କୁ କହିଲେ, ବାବୁ, ତୁମେ ଶନିବାର ଦିନ ଶନିଦେବଙ୍କର ପ୍ରିୟ ବସ୍ତୁ କିଣିବି ବହୁତ ବଡ଼ ଅପମାନ କରିଛ। ଏହି ଜିନିଷଗୁଡ଼ିକୁ ଶନିବାର ଦିନ ଘରକୁ ଆଣିବା ସମ୍ପୂର୍ଣ୍ଣ ଅଶୁଭ। ବରଂ ଏହିସବୁ ସାମଗ୍ରୀକୁ ଦାନ କରିବା ଦ୍ୱାରା ଶୁଭଫଳ ମିଳିଥାଏ। ପ୍ରକୃତରେ ଧନେଶ୍ୱରଙ୍କର ମୂଳ ସମସ୍ୟା କେବଳ ଜିନିଷ କିଣିବାରେ ନଥିଲା। ସମସ୍ୟା ଥିଲା ନିଜ ମା ଏବଂ ପୁରାତନ ପରମ୍ପରା ପ୍ରତି ତାଙ୍କର ସେହି ଅହଙ୍କାରପୂର୍ଣ୍ଣ ମନୋଭାବରେ। ଯେତେବେଳେ ଅହଙ୍କାର ଭାଙ୍ଗିଲା, ଧନେଶ୍ୱରଙ୍କୁ ନିଜର ଭୁଲ ବେଶ ଭଲ ଭାବରେ ଅନୁଭବ ହେଲା। ଆଉ ଭୁଲ ସୁଧାରିବା ପାଇଁ ସେ 3ଟି ପଦକ୍ଷେପ ନେଲେ। ପ୍ରଥମେ, ପରବର୍ତ୍ତୀ ଶନିବାର ଦିନ ସେ ସିଧା ଶନି ମନ୍ଦିର ଯାଇ ଅତ୍ୟନ୍ତ ଭକ୍ତିର ସହ କ୍ଷମା ପ୍ରାର୍ଥନା କଲେ। ଦ୍ୱିତୀୟରେ, ସେ ଗରିବ ଓ ଅସହାୟ ଲୋକଙ୍କୁ ସୋରିଷ ତେଲ, କଳା କପଡ଼ା ଏବଂ ଅନ୍ନ ଦାନ କଲେ। ଦେଖନ୍ତୁ ଏହି ନମ୍ରତା ଆଉ ଦାନ ପୁଣ୍ୟର ଫଳ କେମିତି ମିଳିଲା। ତୃତୀୟ ପଦକ୍ଷେପରେ ଶନିଦେବଙ୍କ କୃପାରୁ ତାଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିଲା, ଆଉ ହଜିଯାଇଥିବା ଧନ ସମ୍ପତ୍ତି ସହ ଶାନ୍ତି ପୁଣି ଥରେ ଫେରିଆସିଲା। ଏବେ କାହାଣୀରୁ ବାହାରି ଆସନ୍ତୁ ଦେଖିବା ବାସ୍ତବରେ ଶନିବାରର କେଉଁ ସବୁ ନିୟମ ଆମ ସମାଜରେ ପାଳନ କରାଯାଏ, କ'ଣ କରିବା ଅନୁଚିତ ଏବଂ କ'ଣ କଲେ ଶୁଭ ଫଳ ମିଳିଥାଏ। ଏହି କାହାଣୀରୁ ଆମ ସମାଜକୁ ଯେଉଁ ନିୟମ ମିଳିଛି ତାହା ଆଜି ବି ଆମେ ସମସ୍ତେ ପାଳନ କରୁଛୁ। ଏଇଠି ଗୋଟିଏ ବହୁତ ମଜାଦାର ତୁଳନା ଦେଖିବାକୁ ମିଳେ। ଗୋଟିଏ ପଟେ ଶନିବାର ଦିନ ଲୁହା, ସୋରିଷ ତେଲ ଏବଂ କଳା ଜୋତା ବା କପଡ଼ା କିଣିବା ସମ୍ପୂର୍ଣ୍ଣ ମନା।
ବିଶ୍ୱାସ କରାଯାଏ ଯେ ଏହାକୁ ଘରକୁ ଆଣିଲେ ପରିବାରରେ ଖାଲି ଅଶାନ୍ତି ଓ ଆର୍ଥିକ ଅଭାବ ଦେଖାଦିଏ। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ସେହି ସମାନ ଜିନିଷ ଯେମିତିକି ସୋରିଷ ତେଲ ଦାନ କରିବା, ଶନିଦେବଙ୍କ ପାଖରେ ସୋରିଷ ତେଲର ଦୀପ ଜାଳିବା କିମ୍ବା ପୁରୁଣା କଳା ଜୋତା ବା କପଡ଼ା ଗରିବଙ୍କୁ ଦାନ କରିବାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ଅର୍ଥାତ୍ ବସ୍ତୁଟି ସେଇ ଏକା, କିନ୍ତୁ ଆମର କର୍ମ କିଣିବା ବନାମ ଦାନ କରିବା ହିଁ ନିର୍ଦ୍ଧାରଣ କରୁଛି ଯେ ଫଳ ଶୁଭ ହେବ ନା ଅଶୁଭ। ଖାଲି ସେତିକି ନୁହେଁ, ଆହୁରି କିଛି ଛୋଟ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବାରଣ ମଧ୍ୟ ରହିଛି। ଯେପରିକି ଶନିବାର ଦିନ ଲୁଣ କିଣିବାକୁ ବାରଣ କରାଯାଏ, କାରଣ ଏହା ଘରକୁ ଦରିଦ୍ରତା ଓ ଋଣ ବୋଝ ଆଣିଥାଏ ବୋଲି ମାନାଯାଏ। ସେହିପରି ଚୁଟି, ଦାଢ଼ି କିମ୍ବା ନଖ କାଟିବା ବି ଉଚିତ ନୁହେଁ। କୁହାଯାଏ ଏହାଦ୍ୱାରା ଆୟୁଷ କମିଯାଏ ଏବଂ ରୋଗ ବ୍ୟାଧି ଆସେ। ଆଉ ସବୁଠାରୁ ଜରୁରୀ କଥା ହେଉଛି, ଏହି ଦିନ ଆମିଷ ଭୋଜନ, ମଦ୍ୟପାନ ଓ ଯେକୌଣସି ନିଶାଦ୍ରବ୍ୟଠାରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ଦରକାର। ଏହି ଦିନ ପୁରା ସାତ୍ତ୍ୱିକ ଆହାର କରିବା ଆବଶ୍ୟକ। ଯଦି ଆମେ ଟିକେ ଧ୍ୟାନ ଦେଇ ଦେଖିବା, ଜାଣିପାରିବା ଯେ ଏହି ନିୟମଗୁଡ଼ିକ କେବଳ ପରମ୍ପରା ନୁହେଁ, ବରଂ ନିଜର ଶୁଦ୍ଧତା, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ଶୃଙ୍ଖଳା ବଜାୟ ରଖିବାର ଏକ ବଢ଼ିଆ ଉପାୟ। ଏବେ ଆମେ ଆଲୋଚନାର ସବୁଠାରୁ ରୋଚକ ତଥା ମୁଖ୍ୟ ବିଷୟ ଉପରେ ପହଞ୍ଚିଛୁ। ତାହା ହେଉଛି କର୍ମ ଓ ନ୍ୟାୟ ଏବଂ ଶନିଦେବଙ୍କ ପ୍ରକୃତ ସ୍ୱରୂପ। ଆମେ କାହାଣୀ ଶୁଣିଲେ, ନିୟମ ବିଷୟରେ ବି ଜାଣିଲେ, କିନ୍ତୁ ଭାବନ୍ତୁ ତ, ଏଇ କଠୋର ନିୟମଗୁଡ଼ିକ ପଛରେ ପ୍ରକୃତରେ ରହସ୍ୟ କ'ଣ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଶନିଦେବଙ୍କର ପ୍ରକୃତ ପରିଚୟ। ତାଙ୍କୁ ସନାତନ ଧର୍ମରେ କର୍ମଫଳ ଦାତା ବୋଲି କୁହାଯାଏ। ଏହାର ଅର୍ଥ ହେଲା ସେ କେବଳ ଆମ କର୍ମର ହିସାବ ରଖି ଫଳ ପ୍ରଦାନ କରନ୍ତି। ପ୍ରକୃତ ତଥ୍ୟ ହେଉଛି, ଶନିଦେବ କେବେ ବି କାହାର ଅମଙ୍ଗଳ ଚାହାନ୍ତି ନାହିଁ କିମ୍ବା ସେ କୌଣସି ଖଳନାୟକ ନୁହନ୍ତି। ସେ ହେଉଛନ୍ତି ଜଣେ ଅତ୍ୟନ୍ତ ନିରପେକ୍ଷ ଏବଂ କଠୋର ବିଚାରପତି। ଯଦି ଆମେ ଭଲ କାମ କରୁଛେ, ଅନ୍ୟ ପ୍ରତି ଦୟାଭାବ ରଖୁଛେ, ତେବେ ତାଙ୍କଠାରୁ ଶୁଭଫଳ ନିଶ୍ଚୟ ମିଳିବ। କିନ୍ତୁ ଯଦି କିଏ ଅନ୍ୟାୟ କରେ କିମ୍ବା ଅଯଥା ଅହଙ୍କାର ଦେଖାଏ, ତେବେ ତାକୁ ନିଜର ଖରାପ କର୍ମ ପାଇଁ ଦଣ୍ଡ ତ ଭୋଗିବାକୁ ହିଁ ପଡ଼ିବ। ଶେଷରେ ଆଜିର ଏ ଆଲୋଚନାକୁ ଆମେ ଏହି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଶେଷ କରିବା। ଯଦି ଶନିବାରର ଏହି ନିୟମଗୁଡ଼ିକ କେବଳ କିଛି ବାହ୍ୟ ପରମ୍ପରା ନ ହୋଇ ସମଗ୍ର ବ୍ରହ୍ମାଣ୍ଡର ନ୍ୟାୟ ବ୍ୟବସ୍ଥାକୁ ଦର୍ଶାଉଛି, ତେବେ ଭାବନ୍ତୁ ତ, ଆମର ପ୍ରତିଦିନର କାର୍ଯ୍ୟକଳାପ ମାଧ୍ୟମରେ ଆମେ କି ପ୍ରକାରର କର୍ମକୁ ନିମନ୍ତ୍ରଣ କରୁଛୁ। ଶନିଦେବ ତ କେବଳ ଗୋଟିଏ ଦିନ ପାଇଁ ସୀମିତ ନୁହନ୍ତି, ସେ ତ ଆମର ପ୍ରତ୍ୟେକ ଦିନର ପ୍ରତି ମୁହୂର୍ତ୍ତର କର୍ମକୁ ଦେଖୁଛନ୍ତି। ତେଣୁ କେବଳ ଭୟରେ ପଡ଼ି କିଛି ନିୟମ ପାଳନ କରିବା ଅପେକ୍ଷା ଆମ ନୀତିଦିନିଆ କାର୍ଯ୍ୟ ଯେପରି ଶୁଦ୍ଧ ଓ ଅନ୍ୟାୟମୁକ୍ତ ରହେ, ସେଥିପ୍ରତି ଧ୍ୟାନ ଦେବା ହିଁ ପ୍ରକୃତ ବୁଦ୍ଧିମାନର କାମ ହେବ।